ହ୍ୟାଲୋ, ହାଇ, ନମସ୍ତେ। ଭଲ ଅଛନ୍ତି ସମସ୍ତେ? ଆଜିର ନୂଆ ବ୍ଲଗରେ ଆପଣମାନଙ୍କ ସହିତ ଆଜିର ଖାଇବାର ଅଛି ଭାତ, ସଜନା ଛୁଇଁ ତରକାରୀ, କୁନ୍ଦୁରି ଭଜା, ସିମ ଭଜା ଏବଂ ଆଳୁ, ବିଲାତି ବାଇଗଣ, ଚକଡ଼ା। ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା।
ହଁ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି ତେବେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର। ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି ତେବେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।